ଆପଣମାନେ ଦେଖୁଛନ୍ତି ସଚିନ ଅଫିସିଆଲ ନ୍ୟୁଜ୍ ଚ୍ୟାନେଲ୍। ଆପଣମାନେ ନ୍ୟୁଜ୍କୁ ଯଦି ଭିଜିଟ୍ କରୁଛନ୍ତି ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯଦି କରିଥିବେ ନିହାତି ବେଲ୍ ଆଇକନ୍କୁ ଦେବେ। ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। এই ভিডিও মাধ্যমে জন্ম 5,500 কেন মনে পাবে সুভদ্রা যোজনা। আজ্ঞা সুভদ্রা যোজনা কেন মনে পাবে 500 এটা তো বলে আপনার নাই পাইথে বলে আপনার দেখবে যে 5,500 কেন মনে পাইবে আজ্ঞা যেন মনে ডিজিটাল মার্কেট হিসাবে যেন ফোনপে গুগল পে ସେମାନେ ପାଇବେ 500 ଟଙ୍କା ଏକ୍ସଟ୍ରା। କାଇଁ ଯେ ଆପଣମାନେ ପ୍ରଶ୍ନ ଉଠୁଥିବା ଯେ କାଇଁ ଯେ ଦଉଛନ୍ 500 ଟଙ୍କା ଏକ୍ସଟ୍ରା। ଦେଖିପାରୁଥିବେ ଆପଣମାନଙ୍କୁ ଯେନ୍ ବ୍ୟାଙ୍କରେ ଯେ କେତେ ଭିଡ଼ ଅଛି ସେଟା ନିଶ୍ଚୟ ତ ଉପମୁଖ୍ୟମନ୍ତ୍ରୀ ହେଲା 500 ଟଙ୍କା ଏକ୍ସଟ୍ରା ଆପଣମାନଙ୍କୁ ବୋନସ୍ ଦେବାର ଲାଗି ଯେଟା ବହୁତ ଭିଡ଼ ହଉଛି ବ୍ୟାଙ୍କରେ। ତ ଆଗେ ଯେନ୍ ପେପର ମାଧ୍ୟମରେ ଏବେ କଥା ହେମା କାଣା ଅଛି ପେପର ମାଧ୍ୟମରେ ଟିକେ ପଢ଼ିଦେଉ ଆପଣମାନେ ବି ବୁଝିପାରିବେ। ସୁଭଦ୍ରାକୁ ନେଇ ଆସିଲା ଖୁସି ଖବର ଆଜ୍ଞା। ଜାଣନ୍ତୁ କେମିତି ଖର୍ଚ୍ଚ କଲେ ମିଳିବ ଆଉ 500 ଟଙ୍କା ବୋନସ୍ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣ ଦେଖିପାରିବେ କେନ୍ତା ଭାବରେ ତ ମୁଁ ତ କହିଦେଲି ଫୋନ୍ପେ ଡିଜିଟାଲ ମାର୍କେଟ ବୋନସ୍ ପଇସା ଆମକୁ ଆପଣମାନଙ୍କୁ ମିଳିବ ବୋଲିକରି। ଆପଣମାନେ ଯଦି ଫୋନ୍ପେ ଗୁଗଲ ପେ ଅଛି ବୋଲେ ଆପଣମାନେ କାହିଁକି ବ୍ୟାଙ୍କକେ ଯିବେ। ଆପଣମାନେ ସିଧାସଳଖ ଆରାମସେ ଫୋନ୍ପେ ନେ ଉଠେଇ ନେବେ ପଇସାକେ। ଆପଣମାନେ ନିହାତି 500 ଟଙ୍କା ପାଇବାକେ ଯିବେ ହେଲା। ଆପଣମାନେ ନିହାତି ଏନ୍ତା କରିବେ। ଆପଣମାନେ ବ୍ୟାଙ୍କକେ ଯାଇକରି ଭିଡ଼ ଜମାବାର ନେଇ ନେ ଆପଣମାନେ ନିହାତି ଫୋନ୍ପେ କରିଦେବେ। ଆପଣମାନେ ୱିଡ୍ର କରିବେ କି ଆପଣମାନେ ଯେ କୌଣସି ଖର୍ଚ୍ଚ କଲେ ବି ଆପଣମାନେ ପାଇବେ। ତ ଆପଣମାନେ ଯଦି ଯଦି ଭିଜିଟ୍ କରିଦେବେ ତ ନିହାତି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କେ। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ କହିବେ। ସୁଭଦ୍ରା ଯୋଜନା ମିଳିବ 500 ଟଙ୍କା ବୋନସ୍। ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାବତୀ ପରିଡ଼ା ଏହି କହିଛନ୍ତି। ଆପଣମାନେ ଦେଖିପାରିବେ ଶୁକ୍ରବାର ଦିନ ଯେନ୍ତା ଉପମୁଖ୍ୟମନ୍ତ୍ରୀ ପରିଡ଼ା କହିଥିଲେ ପ୍ରଭାବତୀ ପରିଡ଼ା କହିଥିଲେ। ଆଜି ଗଣମାଧ୍ୟମ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ପ୍ରଭାତୀ କହିଛନ୍ତି ଯେଉଁ ମହିଳାମାନେ ସୁଭଦ୍ରା ଅର୍ଥ ରାଶିକୁ ଡିଜିଟାଲ ବ୍ୟୟ କରିବା ସେମାନଙ୍କୁ ଏହି ଆପଣମାନେ ଦେଖିପାରୁଥିବେ ଯେନ୍ ଡିଜିଟାଲ ମାଧ୍ୟମରେ ଆପଣମାନେ ଯଦି ଫୋନ୍ପେ ଗୁଗଲ ପେ ଯଦି କରିବେ ତ ନିହାତି 500 ଟଙ୍କା ଏକ୍ସଟ୍ରା ବୋନସ୍ ପାଇବେ। ଉପରେ ବ୍ୟାଙ୍କ ଖୁବ୍ ଭିଡ଼ ହୋଇଥିବା ମିଳିପାବ। ଆପଣମାନେ ଯେନ୍ଟା ବେଶୀ ଭିଡ଼ ରହୁଛି ବ୍ୟାଙ୍କରେ ବୋଲି ମେନସନ୍ କରାଯାଇଛି ଆପଣମାନେ ପେପର ମାଧ୍ୟମରେ। ଓଡ଼ିଶା ସାଧାରଣ ଜନତାଙ୍କୁ ସ୍ୱସ୍ତି କରି କହିଛନ୍ତି ସୁଭଦ୍ରା ଯୋଜନା ଆକାଉଣ୍ଟକୁ ଯାଉଥିବା ଟଙ୍କା ଆପଣମାନଙ୍କର ସରକାରତା ଉପରେ ସୁଧ ନେବା ନାହିଁ, ବିନା ସୁଧରେ ହେବା କିମ୍ବା ଫେରାଇ ନେବା ନାହିଁ। ଯେଉଁ ୟୁଟ୍ୟୁବର ଭାଇମାନେ କହୁଥିଲେ ଯେନ୍ ପଇସାଟା ସୁଭଦ୍ରା ଯୋଜନା ପଇସାଟା ଆସିଲେ ଆପଣମାନେ ଫେରିଯିବାକୁ କହୁଥିଲେ ସେଟା ନେଇଯିବେ। କୌଣସି ଭ୍ରମିତ ଖବରରେ ଚିକିତ ହୁଅନ୍ତୁ ନାହିଁ। ଆପଣମାନେ ଯେନ୍ତା ଲେଖା ଯେନ୍ମାନେ ୟୁଟ୍ୟୁବର ମାନେ କରୁଛନ୍ ସେଟା ସବୁ ଫ୍ୟାକ୍ଟ ଆପଣମାନେ ହେତେ ଧ୍ୟାନ ନେଇଦେବେ। ଆପଣଙ୍କ ଚ୍ୟାନେଲକେ ଯଦି ଭଲ ଲାଗିଲା ତ ନିହାତି